ସାଣିରେ ପରା ଘର ମୁଖ୍ୟ ଆବାସ କୈଳାସ ପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ମଶାଣିରେ ପରା ଘର ମୁଖ୍ୟ ଆବାସ କୈଳାସ ପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ନାଲ ପିନ୍ଧା ବାବାଟିଏ ସିଏ ପାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି ଯଦି ପାଇବାର ପାଇ ପାଳୁଥିବୁ ସମବାର ସାଙ୍ଗମାନେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏଇ ଗୀତଟି ଆପଣମାନେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସେୟାର୍ ବି କରିବେ ସାଙ୍ଗମାନେ ଯଦି ଆପଣମାନଙ୍କୁ ଏଇ ଶିବଙ୍କର ଭଜନ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସେୟାର୍ ବି କରିବେ।